ପୁଷ୍ପରେ ଗନ୍ଧ, ତିଳରେ ତେଲ, କାଷ୍ଠରେ ଅଗ୍ନି, ଦୁଧରେ ଘିଅ ତଥା ଆଖୁରୁ ଗୁଡ଼ ପରି ବିବେକ ମାଧ୍ୟମରେ ଦେହରେ ଥିବା ଆତ୍ମାକୁ ଦେଖ। ଫୁଲର ସୁଗନ୍ଧ ତାର କୌଣସି ଗୋଟିଏ ସ୍ଥାନରେ ନଥାଏ, ବରଂ ସାରା ଫୁଲରେ ତାହା ଖେଳେଇ ହେଇ ରହିଥାଏ। ସେହିପରି ତିଳରେ ତେଲ ରହିଥାଏ, କାଠରେ ନିଆଁ, ଦୁଧରେ ମାଖନ ତଥା ଆଖୁରେ ଗୁଡ଼। ଏହିପରି ବସ୍ତୁ ତାର ଗୁଣ କୌଣସି ଗୋଟିଏ ସ୍ଥାନରେ ନ ରହି ପୁରା ବସ୍ତୁରେ ହିଁ ରହିଥାଏ। ଏହି ପ୍ରକାରରେ ପରମାତ୍ମା ମଧ୍ୟ ମନୁଷ୍ୟର ସାରା ଶରୀରରେ ରହିଥାନ୍ତି। ଆବଶ୍ୟକତା କେବଳ ତାଙ୍କୁ ଚିହ୍ନିବା। ତାଙ୍କୁ ଯେ କେହି ଚାହିଁଲେ ଦେଖିପାରିବେ ନାହିଁ। ତାଙ୍କୁ ଯେ କେହି ଚାହିଁଲେ ଦେଖିପାରିବେ ନାହିଁ। କେବଳ ଜ୍ଞାନୀ ପୁରୁଷମାନେ ହିଁ ଚିହ୍ନି ପାରିଥାନ୍ତି। କିଏ ଚିହ୍ନି ପାରିଥାନ୍ତି? କେବଳ ଜ୍ଞାନୀ ପୁରୁଷମାନେ ପରମାତ୍ମାକୁ ଚିହ୍ନି ପାରିଥାନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ।